हेलो ସାଙ୍ଗମାନେ ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସକାଳୁ ଆଜି ଆମେ ବସିଯାଇଛୁ ଷ୍ଟେସନରେ। ଏଠି ଦେଖିବାକୁ ଜଣେ କେହି ବି ନାହାନ୍ତି। ତ ଆମେ ପ୍ରଥମେ ଆସି ବସିଥିଲୁ କାହିଁକିନା ଆମେ ଟ୍ରେନ୍ ମିସ୍ କରିବାକୁ ଜମା ବି ଚାହୁଁନଥିଲୁ। ତ ଯେହେତୁ ସକାଳୁ ଆସିଯାଇଥିଲୁ ତ ଟିକେ ଚାହା ପିଇଥିଲୁ। ପିଇ ସାରିଲା ପରେ ଆମ ଟ୍ରେନ୍ ଆସି ଲାଗି ଯାଇଥିଲା। ତ ତାପରେ ଆମେ ଟ୍ରେନ୍ରେ ବସି ପଡ଼ିଥିଲୁ। ତ ଯାଇ ଆମେ ପହଞ୍ଚିଗଲୁ ପୁରୀରେ। ହଁ ଆଜ୍ଞା, ଆମେ ଆଜି ପୁରୀ ବୁଲିବାକୁ ଆସିଛୁ। ମୋର ତ ବହୁତ ଦିନରୁ ଇଚ୍ଛା ଥିଲା। ମୁଁ ଜାଣିଛି ଆପଣ ସମସ୍ତଙ୍କର ବି ଇଚ୍ଛା ଥିବ ପୁରୀ ଯିବାକୁ। ଏଟା ଏମିତି କେହି ଜଣେ ବି ନାହାନ୍ତି ଯାହାର ଇଚ୍ଛା ନଥିବ ପୁରୀ ଯିବାକୁ। ତ ତାପରେ ଆମେ ଖାଇନେଲୁ। ଖାଇସାରିଲା ପରେ ଯାଇ ରୁମ୍ ଦେଖିଲୁ। ରୁମ୍ରେ ଜିନିଷପତ୍ର ରଖିସାରିଲା ପରେ ଟିକେ ଆସିଲୁ ସି ବିଚ୍ ଆଡ଼େ ବୁଲିବାକୁ। କାହିଁକିନା ତ ଆମେ ତ 2 ଦିନ ତ ରହିବୁ। ତ ତା ଭିତରେ ଆମେ ସି ବିଚ୍ ଟିକେ ବୁଲି ନେଲୁ। ତ ଏଠି ୟା ଭିତରେ ଯୋଉ ବାଲି ଭିତରେ କଙ୍କଡ଼ା ଥିଲା, ପୁଅ ତାକୁ ଦେଖୁଥିଲା। ତ ଆମର ଜଣେ ଭାଇ ତାକୁ ଟେକିକା ନେଇଗଲେ। ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ଲକିର କଥା ଏଇଆ କି ଯେ ତ ପୁରୀରେ ଲାଗିଛି ମେଳା। ତ ଦେଖିପାରୁଥିବେ ସାଇଡରେ କେତେ ସାରା ଝୁଲଣା ଅଛି। ତ ଆମେ ତ ବହୁତ ଏନ୍ଜୟ କଲୁ। ମୁଁ ଭାବୁଛି ଆପଣମାନେ ବି ଭିଡ଼ିଓ ଦେଖି ବହୁତ ଏନ୍ଜୟ କରିଥିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ। ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦେବେ। ଥ୍ୟାଙ୍କ ୟୁ ଅଲ୍।